ଆଜିର ପ୍ରସଙ୍ଗ ଜାତୀୟ ଶକ୍ତି ସଂରକ୍ଷଣ ଦିବସ 2024। ଆଲେଖ୍ୟ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଉପସ୍ଥାପନା ସୁକନ୍ୟା ଜେନା। ପ୍ରତ୍ୟେକ ବର୍ଷ ଡିସେମ୍ବର 14 ତାରିଖକୁ ଭାରତବର୍ଷରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ରୂପେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଶକ୍ତି ସଂରକ୍ଷଣ କରିବା ସହ ସହନୀୟ ଅଭ୍ୟାସକୁ ପ୍ରୋତ୍ସାହିତ କରିବା। ଭାରତ ସରକାରଙ୍କର ଶକ୍ତି ମନ୍ତ୍ରଣାଳୟ ଅଧୀନରେ ଥିବା ଶକ୍ତି ଦକ୍ଷତା ବ୍ୟୁରୋ ଦ୍ୱାରା 1991 ମସିହାରୁ ଏହି ଦିବସ ପାଳନ ସଂଗଠିତ ହୋଇଆସୁଛି। ବିଶ୍ୱରେ ବୃଦ୍ଧି ପାଉଥିବା ଶକ୍ତି ଚାହିଦାକୁ ସମାଧାନ କରିବାରେ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବାରେ ଶକ୍ତି ଦକ୍ଷତା ଏବଂ ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ମରଣ କରାଇବା ଦିଗରେ ଏହା କାର୍ଯ୍ୟ କରୁଛି। 2024 ମସିହାର ପ୍ରସଙ୍ଗ ରହିଛି ସ୍ଥିରତାକୁ ସୁଦୃଢ଼ କରିବା। ପ୍ରତି ୱାଟ୍ ଶକ୍ତି ଗୁରୁତ୍ୱ ବହନ କରେ। ଶକ୍ତି ହେଉଛି ଆମେ ନିର୍ଭର କରୁଥିବା ସମସ୍ତ ଉତ୍ପାଦନ ପ୍ରକ୍ରିୟା ଓ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏକ ପ୍ରମୁଖ ଆବଶ୍ୟକତା। ଘରୋଇ କ୍ଷେତ୍ରରୁ ଆରମ୍ଭ କରି ଶିଳ୍ପ, ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା ଏବଂ ମନୋରଞ୍ଜନ ସବୁ କ୍ଷେତ୍ରରେ ଶକ୍ତିର ବ୍ୟବହାର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ଯାହା ଅନେକ ପ୍ରମୁଖ ପରିବେଶୀୟ ସମସ୍ୟାର କାରଣ ପାଲଟିଛି। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ପରି ଜୀବାଶ୍ମ ଇନ୍ଧନ ସମ୍ପ୍ରତି ବିଶ୍ୱର 80% ଶକ୍ତି ଆବଶ୍ୟକତା ପୂରଣ କରୁଥିଲା ବେଳେ ଏସବୁ ଇନ୍ଧନର ଦହନରୁ ଅଙ୍ଗାରକାମ୍ଳ ପରି ସବୁଜ ଗୃହ ବାଷ୍ପ ଏବଂ ଅନ୍ୟ ବହୁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏସବୁ ପ୍ରଦୂଷଣର ପ୍ରଭାବରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ମଣିଷ ଓ ଜୀବଜନ୍ତୁ ଆକ୍ରାନ୍ତ ହେବା ସହ ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ପରି ଗମ୍ଭୀର ପରିବେଶୀୟ ସମସ୍ୟା ସୃଷ୍ଟି ହେଉଛି, ଯାହା ଜୀବଜଗତର ତିଷ୍ଠି ରହିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ପ୍ରଦୂଷଣ ସୃଷ୍ଟି କରୁନଥିବା ବିକଳ୍ପ ନବୀକରଣୀୟ ଶକ୍ତି ଉତ୍ସବର ସର୍ବାଧିକ ବ୍ୟବହାର ତଥା ଶକ୍ତି ସଂରକ୍ଷଣକୁ ଗୁରୁତ୍ୱ ପ୍ରଦାନ ଅତ୍ୟନ୍ତ ଆବଶ୍ୟକ ଅନୁଭୂତ ହେଉଛି। ତେଣୁ ସବୁଜଗୃହ ବାଷ୍ପ ନିର୍ଗମନରେ ହ୍ରାସ ଘଟାଇ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ଏବଂ ଅଙ୍ଗାରକ ପଦଚିହ୍ନକୁ ହ୍ରାସ କରିବା ଦିଗରେ ଆମର ଉଦ୍ୟମ ବିଶ୍ୱସ୍ତରୀୟ ପ୍ରୟାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବ। ଶକ୍ତି ସଂରକ୍ଷଣ ଦିବସର ଲକ୍ଷ୍ୟ ହେଉଛି ଏ ସମସ୍ତ ସମସ୍ୟାଗୁଡ଼ିକ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ପ୍ରଶାସନିକ ବ୍ୟବସ୍ଥା, ଶିଳ୍ପ ଏବଂ ବ୍ୟକ୍ତିବିଶେଷ ସବୁ ସ୍ତରରେ ସହନୀୟ ଅଭ୍ୟାସ ଗ୍ରହଣକୁ ପ୍ରୋତ୍ସାହିତ କରିବା, ଯାହାକି ଅଧିକ ପ୍ରଭାବଶାଳୀ ଶକ୍ତି ବ୍ୟବହାରକୁ ସୁନିଶ୍ଚିତ କରିବ। ଶକ୍ତି ସଂରକ୍ଷଣ ପ୍ରକ୍ରିୟା ସମାନ ପରିମାଣର କାର୍ଯ୍ୟ ସାଧନ ପାଇଁ କମ୍ ଶକ୍ତି ବ୍ୟବହାର କରି ଶକ୍ତିର ବ୍ୟବହାରରେ ହ୍ରାସ ଘଟାଇବା ଅଭ୍ୟାସକୁ ବୁଝାଏ। ଶକ୍ତି ବ୍ୟବହାର ହ୍ରାସ କରିବା ଦ୍ୱାରା ଆମେ ପ୍ରାକୃତିକ ସମ୍ପଦ ଉପରେ ଚାପ ହ୍ରାସ କରିବା ସହ ବାୟୁ ପ୍ରଦୂଷଣକୁ ନିମ୍ନଗାମୀ କରିବାରେ ଏବଂ ବିଶ୍ୱ ତାପମାତ୍ରାକୁ ହ୍ରାସ କରିବାରେ ମଧ୍ୟ ସହଯୋଗ କରିପାରିବୁ। ଶକ୍ତି ସଂରକ୍ଷଣର ଏକ ପ୍ରଭାବଶାଳୀ ଉପାୟ ହେଉଛି ଶକ୍ତି ଦକ୍ଷ ଜ୍ଞାନ କୌଶଳକୁ ବ୍ୟାପକ ଭାବେ ଉପଯୋଗ କରିବା। ଏଥିରେ ଏଲ୍ଇଡି ଆଲୋକର ବ୍ୟବହାର ବଢ଼ାଇବା, କମ୍ ଶକ୍ତି ଆବଶ୍ୟକ କରୁଥିବା ଅଟ୍ଟାଳିକା ଡିଜାଇନ୍ କରିବା, ଶକ୍ତି ଦକ୍ଷ ଉପକରଣକୁ ଅଧିକ ବ୍ୟବହାର କରିବା ଏବଂ ବୈଦ୍ୟୁତିକ ଯାନ ବ୍ୟବହାରକୁ ଜନପ୍ରିୟ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ। ବିଶେଷ ରୂପେ ବିକାଶଶୀଳ ଦେଶମାନଙ୍କରେ ବର୍ଦ୍ଧିତ ଜନସଂଖ୍ୟା, ଶିଳ୍ପାୟନ ଏବଂ ସହରୀକରଣ କାରଣରୁ ବିଶ୍ୱର ଶକ୍ତି ଚାହିଦା କ୍ରମଶଃ ବୃଦ୍ଧି ପାଉଛି। ଅବଶ୍ୟ ଏଥିସହିତ ସୌର, ପବନ, ଉଦ୍ଯାନ ଏବଂ ଜଳ ବିଦ୍ୟୁତ୍ ଶକ୍ତି ଭଳି ଅକ୍ଷୟ ଶକ୍ତି ଉତ୍ସର ବ୍ୟବହାରରେ ବୃଦ୍ଧି ଘଟୁଛି ଏବଂ ଶକ୍ତି ଦକ୍ଷତା ବୃଦ୍ଧି ପାଇଁ ବୈଷୟିକ ଉଦ୍ଭାବନ ମଧ୍ୟ ଜାରି ରହିଛି। ଏପରି ଅଗ୍ରଗତି ସତ୍ତ୍ୱେ ଶକ୍ତି ଦକ୍ଷତା ଆଜି ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇ ରହିଛି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ସୂଚନା ପ୍ରଦାନ କରିଛି ଯେ ଆସନ୍ତା କିଛି ଦଶନ୍ଧି ମଧ୍ୟରେ ବିଶ୍ୱର ଶକ୍ତି ଚାହିଦା ଆହୁରି ବୃଦ୍ଧି ପାଇବ। ଏପରି ସ୍ଥିତିରେ ଶକ୍ତି ସଂରକ୍ଷଣ ଅଭ୍ୟାସ ଉପରେ ଧ୍ୟାନ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ବୃଦ୍ଧି ପାଉଥିବା ଶକ୍ତି ବ୍ୟବହାରର ପରିବେଶ ପଦଚିହ୍ନକୁ ହ୍ରାସ କରିବାରେ ସାହାଯ୍ୟ କରିବ। ଶକ୍ତି ସଂରକ୍ଷଣ ଦିବସ 2024ର ପାଳନ ଆଜି ବିଶ୍ୱ ସମ୍ମୁଖୀନ ହେଉଥିବା ଶକ୍ତି ଆହ୍ୱାନର ମୁକାବିଲା ନିମନ୍ତେ ଏକ ସାମୂହିକ ପ୍ରୟାସର ଆବଶ୍ୟକତାକୁ ସୂଚିତ କରୁଛି। ବୈଷୟିକ ଉଦ୍ଭାବନ କିମ୍ବା ସରକାରୀ ନୀତି ନିର୍ଦ୍ଧାରଣ ଅଥବା ବ୍ୟକ୍ତିଗତ କାର୍ଯ୍ୟ ଓ ମାନସିକତା ପରିବର୍ତ୍ତନ ମାଧ୍ୟମରେ ଶକ୍ତି ବ୍ୟବହାରରେ ହ୍ରାସ ଘଟାଇବା ଏବଂ ନିରନ୍ତରତା ରକ୍ଷା ଦିଗରେ ପ୍ରତ୍ୟେକ ପଦକ୍ଷେପ ହିଁ ଆମକୁ ସହାୟତା ପ୍ରଦାନ କରିବ। ଆଜି ଯେତେବେଳେ ଆମେ ଏହି ଗୁରୁତ୍ୱପୂର୍ଣ୍ଣ ଦିବସର ମହତ୍ତ୍ୱକୁ ଅନୁଭବ କରୁଛୁ, ଏହା ଆମେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି ଯେ ଶକ୍ତି ସଂରକ୍ଷଣ କେବଳ ଅର୍ଥ କିମ୍ବା ସମ୍ବଳ ସଞ୍ଚୟ କରିବା ନିମନ୍ତେ ନୁହେଁ, ବରଂ ଏକ ସୁସ୍ଥ ଗ୍ରହ ଏବଂ ସୁରକ୍ଷିତ ଭବିଷ୍ୟତ ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ହସ୍ତାନ୍ତର କରିବା ଉଦ୍ଦେଶ୍ୟରେ ଜରୁରୀ ଅଟେ।